ଆଜି ଦିନିକିଆ ବଲାଙ୍ଗୀର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର 2 ଘଣ୍ଟାର ଗସ୍ତରେ ଅଛି ମାରାଥନ କାର୍ଯ୍ୟକ୍ରମ। ଦିନ 11ରେ ପହଞ୍ଚିବା ପରେ 106 କୋଟି ଟଙ୍କା ବିନିଯୋଗରେ ନିର୍ମିତ 7ଟି ପ୍ରକଳ୍ପର ଲୋକାର୍ପଣ ଏବଂ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପରେ 12ଟାରେ କୋଶଳ କଳାମଣ୍ଡଳ ପଡ଼ିଆରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। 12:50ରେ ସେ ବଲାଙ୍ଗୀରରୁ ବାହାରି ଆସିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 2013ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଅଣ୍ଡାମାଡ଼ ହୋଇଥିବାରୁ ପୋଲିସ ଏଥର ବେଶ୍ ସତର୍କ ରହିଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ 12-13 ବିଜେପି କର୍ମୀଙ୍କୁ ଅଟକ ରଖିଛି ପୋଲିସ।